କଳାହାଣ୍ଡି ପାଇଁ ଅନେକ ପ୍ରକାର ବିକାଶମୂଳକ କାର୍ଯ୍ୟ ଆସୁଛି, ଅନେକ ପ୍ରକାର ଯୋଜନା ମଧ୍ୟ ଆସୁଛି, ତା କାର୍ଯ୍ୟକାରୀ ମାନେ ହେଇପାରୁନାହିଁ ଆଉ ତାର ବିକାଶ କିଛି ହେଇପାରୁନାହିଁ। ଆପଣ ଏତେ ଦାବାର ସହିତ କହୁଛନ୍ତି, କଣ କହିବେ? ନିଶ୍ଚିତ ଭାବରେ ମୁଁ କହିବି ଯେ କଳାହାଣ୍ଡି ପାଇଁ ଅତୀତରେ ମଧ୍ୟ ଅନେକ ଯୋଜନା ଆସିଛି। ଯେମିତି କେବିକେ ଯୋଜନାରେ ବହୁତ ଫଣ୍ଡ ଆସିଥିଲା, କିନ୍ତୁ ସେଗୁଡ଼ିକର ସଦୁପଯୋଗ ହେଇପାରି ନାହିଁ, ଫଣ୍ଡ ଫେରି ଯାଇଛି। ବହୁତ ଦୁଃଖ ଲାଗୁଛି ଆଜ୍ଞା ଏଇ କଥା କହିଲା ବେଳକୁ ଯେ ସେଠିରେ ଏଇଭଳିଆ ଅବ୍ୟବସ୍ଥା କାହିଁକି ଆଜି ପର୍ଯ୍ୟନ୍ତ। ମୁଁ ନିଶ୍ଚିତ ଭାବରେ କହିବି, ସେଠି ଜନପ୍ରତିନିଧିଙ୍କର ଆନ୍ତରିକତା ନାହିଁ। ଯଦି ଆନ୍ତରିକତା ଥାନ୍ତା, ଏଇ ଫଣ୍ଡ ଫେରି ଯାଇ ନଥାନ୍ତା ଆଉ ଅନେକ ମାନେ ସେଠର ବିକାଶମୂଳକ କାର୍ଯ୍ୟ ହେଇପାରିଥାନ୍ତା। ତେଣୁ ଜନପ୍ରତିନିଧି ମାନେ ଠକି ଆସିଛନ୍ତି ସେଇ ଅଞ୍ଚଳକୁ, ସେଇଥିପାଇଁ ସେ ଅଞ୍ଚଳର ବିକାଶ ହେଇପାରୁନି। ସେଠି ମଧ୍ୟ ବିଜେପିରେ ମଧ୍ୟ 2 ଜଣ ଅଛନ୍ତି ଟାଣୁଆ ନେତା। ହଁ, ଦେଖନ୍ତୁ, ଆମର ବସନ୍ତ ଭାଇ ଅଛନ୍ତି, ସାଂସଦ ଅଛନ୍ତି। ଅଛନ୍ତି। ସାଂସଦ ସେଠୁ କେନ୍ଦ୍ରରୁ ଫଣ୍ଡ, ତାଙ୍କର ସାଂସଦ ଫଣ୍ଡ ଯାହା ଆଣିବା କଥା ଆଣିକିରି ସେ ରାଜ୍ୟକୁ ଦଉଛନ୍ତି। ରାଜ୍ୟ କରୁନାହିଁ। ଆଉ ରହିଲେ ଆମର ବିଧାୟକ ପ୍ରଦୀପ୍ତ ଦା ରହିଲେ, ପ୍ରଦୀପ୍ତ ନାୟକ ରହିଲେ, ଯିଏକି ଭବାନୀପାଟଣା ଏମଏଲଏ। ସେ 3 ବର୍ଷ ହେଲା କରୋନାରେ ପୀଡ଼ିତ ଅଛନ୍ତି। ଆଉ ଭଗବାନ କରନ୍ତୁ ସେ ଶୀଘ୍ର ସୁସ୍ଥ ହେଇଯାଆନ୍ତୁ, ତାଙ୍କର ସୁସ୍ଥ କାମନା ମୁଁ କରୁଛି। ଆଉ ସେ ଚାରିଥର ଦେଖନ୍ତୁ ଏମଏଲଏ ହେଇସାରିଛନ୍ତି, ତାଙ୍କୁ ମଧ୍ୟ ଲୋକଙ୍କର ଭଲ ପାଇବା ଅଛି, ତେଣୁ ତ ସେ ଚାରିଥର ଏମଏଲଏ ହେଇଛନ୍ତି। କିନ୍ତୁ ଅସୁସ୍ଥତା ଦୃଷ୍ଟିରୁ ସେ 3 ବର୍ଷ ହେଲା ସେ ପଡ଼ିଛନ୍ତି, କରୋନାରେ ଆକ୍ରାନ୍ତ ଅଛନ୍ତି। ଆଉ ଯାହା ହୁଏତ କରିପାରିଥାନ୍ତେ, ସେ କରିପାରି ନାହାନ୍ତି। ଆମ ନେତା ତରଫରୁ ଆପଣଙ୍କୁ ଆମର ଶେଷ ପ୍ରଶ୍ନ କି ରାଜନୀତି କ୍ଷେତ୍ରରେ ହଉ କିମ୍ବା ରାଜନୀତିକୁ ଆସିବା ପାଇଁ ମଧ୍ୟ ହଉ, କେତେ ଲମ୍ବା ରାସ୍ତା, କେତେ ହମ୍ସ ଥିବ, ଯେମିତି ଗାଡି ଚଲେଇଲା ବେଳେ କୁହାଯାଏ ହମ୍ସ ଆସିଲା, କେତେ କଷ୍ଟଦାୟକ ବି ଥିବ, ସେମିତି କିଛି ଅଭୁଲା ସ୍ମୃତି ମ୍ୟାଡାମ ଆପଣଙ୍କର ଅଛି କି? ରାଜନୀତିକୁ ଆସିଲା ବେଳର କିଛି ସେମିତି ତ ଇଏ ନାହିଁ, କାରଣ ଇଏ ଗୋଟେ ମୁଁ ଈଶ୍ୱରୀୟ ପ୍ରସାଦ ବୋଲିକିରି ମୁଁ ମାନିଛି। କାହିଁକି ନା ମୁଁ ପାର୍ଟିରେ ଅଫିସିଆଲି, ଏମିତି ତ ପିଲାଦିନରୁ ମୁଁ ବିଜେପିରେ ରହିଛି, ପରିବାର ଯେହେତୁ ବିଜେପି ପରିବାରର ଆଉ ଆଇଡିଓଲୋଜିରେ ତ ମୁଁ ଜନ୍ମରୁ ରହିଛି। ଆଉ ଯେତେବେଳେ ଅଫିସିଆଲି ମୁଁ ଜଏନ୍ କରିଛି, ତାର କିଛି ଦିନ ପରେ ହିଁ ମୁଁ ଟିକେଟ ପାଇଛି। ତେଣୁ ସେମିତି କିଛି ପ୍ରତିବନ୍ଧକ ମୁଁ ରାଜନୀତିରେ ପାଇନାହିଁ କି ମୁଁ ପ୍ରତିବନ୍ଧକ ଏଯାବତ୍ ମଧ୍ୟ ମୁଁ ପ୍ରତିବନ୍ଧକ କିଛିକୁ ଭାବୁନାହିଁ, କାରଣ ସବୁ ପ୍ରତିବନ୍ଧକକୁ ସାମ୍ନା କରିବାର ଦକ୍ଷତା ମୋ ଭିତରେ ଈଶ୍ୱର ରୋପଣ କରିଦେଇଛନ୍ତି। ପିଲାଦିନରୁ ମୁଁ ଅନେକ ଜିନିଷକୁ ମୁଁ ଅତିକ୍ରମ କରି ଆସିଛି ଆଉ ଅନେକ ପ୍ରଶ୍ନ ବି ଅନେକ ସମୟରେ ମୁଣ୍ଡକୁ ଆସେ, କିନ୍ତୁ ସମୟକ୍ରମରେ ଏତେ ସୁନ୍ଦର ଭାବରେ ତାହା ଦୂରେଇ ଯାଏ। ଆଉ ଏମିତି ବି ହେଇଛି ଯେ ମୁଁ ଅତୀତରେ ଭାରତର ଅନେକ ଅଞ୍ଚଳକୁ ପରିକ୍ରମା ବୁଲିଛି ଆଉ ମୋର ମଧ୍ୟ ଗୋଟେ ଭାରତ ଭ୍ରମଣ ଗୋଟେ ପୁସ୍ତକ ମୁଁ ରଚନା କରିଛି। ଆଉ ସେଇ ପୁସ୍ତକରେ ଯଦି ପଢିବେ ଆପଣ, ଦେଖିବେ ଭାରତର ସବୁ ଅଞ୍ଚଳକୁ ମୁଁ ବୁଲି ସାରିଛି। ଆଉ ଗୋଟିଏ ଥର ମୁଁ ବୃନ୍ଦାବନରେ ଗୋଟେ ଆଶ୍ରମରେ ବସିଛୁ, 10 ଦିନର ସେଇଠି ରହଣି ଥିଲା। ଲାଷ୍ଟ ଦିନ, 10 ଦିନ ଯୋଉ ଦିନ ହେଲା, ଲାଷ୍ଟ ଦିନ ମତେ ଫେରିବାକୁ ଥାଏ ଘରକୁ। ଆଉ ଯେମିତି ଭାବରେ ସେଠି ଭଜନ କୀର୍ତ୍ତନ ହେଇକି ଦିନ ରାତି ସଂକୀର୍ତ୍ତନ ଚାଲିଥାଏ, ଯୋଉଭଳି ଚାଲେ। ସଂକୀର୍ତ୍ତନ ଚାଲିଥାଏ, ସେଠିରେ ସେଇ ସଂସ୍ଥାର ଯିଏ ମହାରାଜ ଥିଲେ, ତାଙ୍କର ଯେହେତୁ ଅସୁସ୍ଥ ଥିଲେ, ମେଡିକାଲ ଆଡମିଟ ହେଇଥିଲେ, ତାଙ୍କ ସୁସ୍ଥ କାମନା କରିବା ପାଇଁ ଦିନ ରାତି ଅଖଣ୍ଡ ଜ୍ୟୋତି ଜାଳିକି ଏଇଟା ଚାଲିଥିଲା ଭକ୍ତମାନଙ୍କ ଭିତରେ। ମୋ ଭିତରେ କିନ୍ତୁ ସେତିକି ସେତେବେଳେ ନଥିଲା। ସେତେବେଳର କଥା ମୁଁ କହୁଛି, ବହୁତ ବର୍ଷ ତଳେ, କିଛି ନହେଲେ 30 ବର୍ଷ ପୂର୍ବର କଥା ଏଇଟା ବୁଝିପାରିଲି। ମୁଁ କହୁଛି। ତ ସେତେବେଳକୁ କିନ୍ତୁ ଲାଷ୍ଟ 10 ଡେଜ୍ ଯୋଉଦିନ ମତେ ଫେରିବାକୁ ଥାଏ ଘରକୁ, ଫେରିବାର ଆଗ୍ରହ ମୋ ଭିତରେ ଯୋଉ ଥିଲା, ମତେ ରାତିରେ ନିଦ ହେଇନି। ତ ଦିନ ରାତି ତ ଭଜନ ଚାଲିଛି, ନିଦ ତ ହଉନି। ଭୋର ଭୋର 4ଟା 4:30 ବେଳକୁ ମୁଁ ସେଇ ସଂକୀର୍ତ୍ତନ ଯୋଉ ମଣ୍ଡଳୀ କରୁଛନ୍ତି ଯୋଉ ଅଛନ୍ତି। ସେ ହଲରେ ମୁଁ ଯାଇକି ବସିଲି ଆଉ ମୁଁ ମଧ୍ୟ ମଗ୍ନ ହେଇଯାଇଛି ସେତେବେଳେ। ଆଉ ମୋର ଆଖି ବି ଲାଗିଯାଇଛି, ମୁଁ ମଗ୍ନ ଅଛି। ସେତେବେଳକୁ ମତେ ଗୋଟେ ପୁରୁଷ ସ୍ୱର ଶୁଭା ଅଛି, "ତୁ ଯା ନା, ରହିଯା।" ତାପରେ ମୁଁ କହିଲି, କିଏ ସେ? ଆଖି ଖୋଲିକି ଦେଖିଲା ବେଳକୁ ଏତେ ବଡ ହଲ୍, କିନ୍ତୁ ଯିଏ ବି ମୁଁ ଯୋଉ ବସିଥିଲି ଯୋଉ ରୋଡ ଯୋଉ ସାଇଡରେ ଥିଲି, ଜାଗା ଥିଲା, ରାସ୍ତା ଭଳି ଥିଲା, କିନ୍ତୁ ସେଇଥିରେ ମଧ୍ୟ ମୁଁ ଦେଖୁଛି କେହି ନାହାନ୍ତି। ଏତେ ବଡ ହଲରେ କିଏ ଯଦି ମତେ କହିକି ଯାଉଛି, ମୁଁ ଇମିଡିଏଟ ଦେଖିପାରିବି, କିନ୍ତୁ ମୁଁ କାହାକୁ ସେମିତି ଦେଖିପାରିଲି ନାହିଁ। ତ ମତେ ଲାଗିଲା ବୋଧ ହୁଏ ଈଶ୍ୱର ମତେ ଐଶ୍ୱରୀୟ ଶକ୍ତି କହିଲେ କିଛି ଯେ ତୁ ଯା ନା, ରହିଯା। ତା ମାନେ ବୋଧ ହୁଏ କିଛି ଈଶ୍ୱର ଚାହୁଁଛନ୍ତି ମୋ ଦ୍ୱାରା। ତେବେ ଗୋଟେ ପ୍ରକାର ମୁଁ ଈଶ୍ୱରୀୟ ସମର୍ପଣରେ ମାନବୀୟ ପ୍ରେମର କଥାକୁ ନେଇକି ମୋର ଯୋଉ କବିତା ବହିଟି ଯେତେ ସବୁ ସକାଳ, ମୁଁ ସେଇ କବିତାଟି ବୃନ୍ଦାବନରୁ ଫେରିଲା ପରେ ଲେଖିଥିଲି। ଗୋଟିଏ ମାସ କାଳ ମୁଁ ଘରୁ, ସେ ରୁମରୁ, ମୋ ରୁମରୁ କୁଆଡେ ବାହାରି ନଥିଲି ଏବଂ ସେ କବିତାଟି ଲେଖା ହେଇଥିଲା। ଆଜି ବି ସେ କବିତାଟିକୁ ଯେତେବେଳେ ବି ପଢେ, ମତେ ଆତ୍ମସନ୍ତୋଷ ମିଳେ। ଆଉ ଯିଏ ବି ଶୁଣନ୍ତି, ସେ କବିତାଟିକୁ ମନ୍ତ୍ରମୁଗ୍ଧ ହେଲା ପରି ଅନୁଭବ କରନ୍ତି। କାହିଁକି ନା ସେ ଭିତରେ ଗୋଟେ ଦିବ୍ୟ ଅନୁଭବଟେ ସେମାନେ ବି ଅନୁଭବ କରିପାରନ୍ତି। ତେଣୁ ଏମିତି ଆହୁରି ବହୁତଟେ କଥା ରହିଛି, କିନ୍ତୁ ସେ ସବୁ କଥା ମାନଙ୍କୁ ମୁଁ ଅତିକ୍ରମ କରିଯାଏ। ମୁଁ ସବୁବେଳେ ଅନୁଭବ କରେ ଯେ ମୋ ପାଖରେ କୌଣସି ଗୋଟେ ଶକ୍ତି ମତେ ସପୋର୍ଟ ଗୋଟେ ଦଉଛନ୍ତି। ପାୱାର, ଗୋଟେ ସପୋର୍ଟ ଦଉଛି।